ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ଆମର ଇନ୍ଦ୍ର ପୂର୍ଣ୍ଣିମା ଭାଗବତ ଜନ୍ମ ସେଇଦିନ ଇଂରାଜୀ ତା 7 ସେପ୍ଟେମ୍ବର 2025, ଭାଦ୍ରବ ମାସ 22 ଦିନେ ରବିବାର ପଡ଼ୁଛି। ଏହି ଦିନ ଗୋଟେ ଚନ୍ଦ୍ରଗ୍ରହଣ ରହୁଛି। ଏହି ଚନ୍ଦ୍ରଗ୍ରହଣ ଦିନ କେଉଁ କେଉଁ ରାଶିମାନେ ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ, ସେହି ବିଷୟରେ ମୁଁ ଆଲୋଚନା କରୁଛି। ତ ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ, ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ। କନ୍ୟା, ତୁଳା, ବିଛା, ଧନୁ, ମେଷ, ମକର, ଏହି ରାଶିର ଜାତୀୟ ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ। ତେଣୁ ତ ଯେଉଁ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିପାରିବେ ନାହିଁ, ସେହି ରାଶିର ବ୍ୟକ୍ତିମାନେ ଯଦି ଚନ୍ଦ୍ରଗ୍ରହଣ ଦେଖନ୍ତି, ତାହେଲେ ଚନ୍ଦ୍ରଗ୍ରହଣ ଶେଷ ପରେ ଆପଣମାନେ ସ୍ନାନ କରିବେ, ଦାନ କରିବେ, ତର୍ପଣ କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ଏବଂ ଯେଉଁ ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବେ, ସେମାନେ ମଧ୍ୟ ସ୍ନାନ କରି ଦାନ କରିବା ନିହାତି ଆବଶ୍ୟକ। ଏହା କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।